ଦୁଇଟି ବୈଠକରେ ବୈଜ୍ଞାନିକଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କହିଲେ ବର୍ଷକରେ ପ୍ରସ୍ତୁତ ହୋଇଛି ମେଡ୍ ଇନ୍ ଇଣ୍ଡିଆ ଭ୍ୟାକ୍ସିନ୍, କରୋନା ମହାମାରୀ ଶତାବ୍ଦୀର ବଡ଼ ଚ୍ୟାଲେଞ୍ଜ, ଦେଶରେ ଏବେ କମୁଛି ସଂକ୍ରମଣ। କୋଭିଡ କଟକଣାକୁ ଫୁ, ନବରଙ୍ଗପୁର କଚାମାଲ ଗାଁରେ ବାଲିଯାତ୍ରାରେ ଶହ ଶହ ଲୋକ ସାମିଲ, ପାରମ୍ପରିକ ନାଚ ଗୀତରେ ହେଲେ ମସ୍ଗୁଲ, ନଥିଲା ସାମାଜିକ ଦୂରତା, ପିନ୍ଧି ନଥିଲେ ମାସ୍କ, ଯାତ୍ରା କମିଟିଠାରୁ 10,000 ଟଙ୍କା ଜରିମାନା ଆଦାୟ। ଗ୍ରାହକ ବେଶରେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍, ଜଳେଶ୍ୱରରୁ 2 କେଜିରୁ ଅଧିକ ବ୍ରାଉନସୁଗର ଜବତ, ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା। 3 ଗିରଫ, ଧଳା ଚହର ଲିକ୍ ନେଇ ଚାଲିଛି ଖୋଲତା। ରାଜ୍ୟରେ 8,000 ତଳକୁ ଖସିଲା ଦୈନିକ ସଂକ୍ରମଣ, 24 ଘଣ୍ଟାରେ 7,729 ପଜିଟିଭ, ଦିନକରେ ମହାମାରୀ ନେଲା ଆଉ 39 ଜୀବନ, ଦେଶରେ ଆଉ 1,32,000 ନୂଆ ଆକ୍ରାନ୍ତ। ପୁଣି ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆର୍ବିଆଇ, ଲଗାତାର ଷଷ୍ଠ ଥର ପାଇଁ ହେଲାଣି ପରିବର୍ତ୍ତନ। ରେପୋ ରେଟ୍ 4% ଓ ରିଭର୍ସ ରେପୋ ରେଟ୍ ରହିଲା 3.35%। ଏବଂ ଢେଙ୍କାନାଳ ଜିଲ୍ଲା ମୁକ୍ତାପସି ପଞ୍ଚାୟତରେ ଏନ୍ଆର୍ଇଜିଏସ୍ରେ ଦୁର୍ନୀତି ଅଭିଯୋଗ, ପୁରୁଣା କାମ ଦେଖାଇ ଟଙ୍କା ଆତ୍ମସାତ କରିଛନ୍ତି ବିଭାଗୀୟ ଅଧିକାରୀ, ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି ଫଳସ୍ୱରୂପ।